ନିର୍ବାଚନ ତ ସବୁବେଳେ ନିର୍ବାଚନ ଆଜ୍ଞା ଗୋଟେ କଥା ଟ୍ରାକ୍ ରେକର୍ଡ଼ ଅଛି ବିଜେଡ଼ି ଉପନିର୍ବାଚନରେ ଲକ୍ଷ୍ମୀପୁର ଛଡ଼ା କେଉଁଠୁ ହାରିନି ତେଣୁ ସେମାନେ ଏଇଟା କହିବା ସ୍ୱାଭାବିକ ଯେ ଆମେ ହାରିନୁ ଆମେ ଏଥର ବି ହାରିବୁ ନାହିଁ ଯେତେ ଇଲେକ୍ସନ୍ ହେବ ବିଜେଡ଼ି ଜିତିବ ନବୀନ ପଟ୍ଟନାୟକଙ୍କ ପାଇଁ ସବୁ ଲୋକମାନେ ଭୋଟ୍ ଦେବେ ଅଧିକାଂଶ ଲୋକ ଭୋଟ୍ ଦେବେ ଇଏ ତାଙ୍କର ତର୍କ କିନ୍ତୁ ସବୁ ନିର୍ବାଚନର ସବୁ ବିଧାନସଭାର নিশ্চিত ভাবরে কিছি কিছি ডাইনামিক্স অলগা অলগা রহিবার রহবার আছি. আছে যেতবে আমি বিজেপুর কুড়ে যেতে নির্বাচন হল এবার আমি যে ধামনগর নির্বাচন কু দেখছি এটি প্রথম থার পর যেতে উপনিচন হয়েছি কী গোটি উপনিচন বিজেডি কেই বিদ্রোহী প্রার্থী দল বিধে ঠিয়া হয়ে না প্রথম থার পর ଉପନିର୍ବାଚନରେ ବିଜେଡ଼ିର ଜଣେ ବିଦ୍ରୋହୀ ପ୍ରାର୍ଥୀ ଧାମନଗରରେ ଠିଆ ହୋଇଛନ୍ତି ଇଏ ହେଲା ସତ ଦୁଇ କଥା ହେଲା ଯେତେବେଳେ ସେ ପ୍ରାର୍ଥୀ ଜଣକ ବିଦ୍ରୋହୀ ପ୍ରାର୍ଥୀ ଭାବରେ ସ୍ୱାଧୀନ ହୋଇକି ନିଜର ନାମାଙ୍କନ ଦାଖଲ କଲେ ବିଜେଡ଼ିକୁ ପାଞ୍ଚ ଦିନ ସମୟ ଲାଗିଲା ତାଙ୍କୁ ଦଳରୁ ବାହାର କରିବା ପାଇଁ ଯେଉଁ ଆଲୋଚନା ହେଉଛି ପ୍ରଥମେ ବୁଝେଇବା ପାଇଁ ଚେଷ୍ଟା କଲେ ଦୁଇ ତାଙ୍କୁ ଲାଞ୍ଚ ଯାଚିବା ପାଇଁ ଚେଷ୍ଟା କଲେ ତିନି ଧମ୍କେଇବା ପାଇଁ ଚେଷ୍ଟା କଲେ ଶେଷରେ ସବୁ କଳ ବଳ କୌଶଳ ବିଫଳ ହେବା ପରେ ତାଙ୍କୁ ଦଳରୁ ବହିଷ୍କାର କରାଗଲା ଇଏ ସତ କେତେ ସତ ଆର ବିତର୍କ ଅଛି ଆଉ ପାଞ୍ଚ ଦିନ ସମୟ ନେଲେ ବାହାର କରିବା ପାଇଁ କେଉଁଠି ନା କେଉଁଠି ସରକାର ଦଳ ତରଫରୁ ତାଙ୍କୁ ତାଙ୍କର ନୋମିନେସନ୍ ପ୍ରତ୍ୟାହାର ପର୍ଯ୍ୟନ୍ତ ଏକ ଉଦ୍ୟମ କରାଗଲା ଇଏ ଆର ସ୍ପଷ୍ଟତା ଅଛି ଏକ ନମ୍ବର ଆଉ ଦ୍ୱିତୀୟ କଥା ହେଲା କେଉଁ ନିର୍ବାଚନରେ ତ ଯଦି ନଥିଲେ ବିଦ୍ରୋହୀ ପ୍ରାର୍ଥୀ ଏଇଠି ଅଛନ୍ତି ଯଦି ସେ କିଛି ଭୋଟ ନିଅନ୍ତି ସେ ବିଜୁ ଜନତା ଦଳର ଯେଉଁ ଭୋଟ ଅଛି ସେଇ ଭୋଟକୁ ନେବେ ତେଣୁ ନିଶ୍ଚିତ ଭାବରେ ଭୋଟ ବିଜେଡ଼ିର ଧାମନଗରରେ କଟିବ ଇଏ ସମ୍ଭାବନା କ୍ୟାମ୍ପେନ୍ର ଯେଉଁ ମୁଡ଼୍ ଅଛି ରାଜୁ ଦାସଙ୍କ ସାଙ୍ଗରେ ଯେଉଁ ଲୋକମାନେ ଆସୁଛନ୍ତି ଇଏ କେଉଁଠି ନା କେଉଁଠି ଇଙ୍ଗିତ ଦେଉଛି ଇଏ କେତେ ଦୂର ଭୋଟ୍ରେ କନଭର୍ଟ ହେଉଛି ନ ହେଉଛି ପରେ ତ ଜଣାପଡ଼ିବ କାଉଣ୍ଟିଂ ପରେ କିନ୍ତୁ ଆର ଗୋଟିଏ ଆଭାସ ଜଣାପଡ଼ୁଛି ଯେ ବିଜୁ ଜନତା ଦଳର ଭୋଟ କଟୁଛି ଆଉ ଦ୍ୱିତୀୟ ଫ୍ୟାକ୍ଟର ମୋତେ ଯେଉଁଟା ଲାଗୁଛି ଯେ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କର ପିତାଙ୍କ ମୃତ୍ୟୁ ପରେ ସେ ପ୍ରାର୍ଥୀ ହୋଇଛନ୍ତି ଯେତେବେଳେ ସେ କ୍ୟାମ୍ପେନ୍ରେ ଯାଉଛନ୍ତି ଗୋଟିଏ କଥା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ସେ ଅଞ୍ଚଳର ମହିଳାମାନଙ୍କର ଇମୋସନ୍ ବାହାରିକି ସାମ୍ନାକୁ ଆସୁଛି କିଏ ସେ ପ୍ରାର୍ଥୀଙ୍କୁ କୁଣ୍ଡେଇବା ପାଇଁ ଚାହୁଁଛି କେଉଁ ମହିଳା ମୁଣ୍ଡ ଉପରେ ହାତ ଥୋଉଛି ଆଖିରୁ ଲୁହ ଗଡ଼ୁଛି କେଉଁଠି ନା କେଉଁଠି ଇଏ ନିର୍ବାଚନରେ ଗୋଟାଏ ଅନୁକମ୍ପାର ସ୍ଥିତି ଅଛି ଆଉ ଇଏ ଅନୁକମ୍ପାରେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ପ୍ରଭାବିତ ଅଛନ୍ତି ଇଏ ଦ୍ୱିତୀୟ ଫ୍ୟାକ୍ଟର ଏଠି ଦେଖାଯାଉଛି ଇଏ ଦୁଇଟା ଫ୍ୟାକ୍ଟର ସାଙ୍ଗରେ ଗୋଟିଏ କଥା କୁହାଯାଏ ଯେ ସଂଖ୍ୟାଲଘୁ ଭୋଟ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ବିଜେପିକୁ ଯାଏନି ସେ ଅଞ୍ଚଳରେ ଯେଉଁ ବିଜେଡ଼ିର ଯିଏ ବିଦ୍ରୋହୀ ଅଛନ୍ତି ଆଉ କଂଗ୍ରେସର ଯିଏ ପ୍ରାର୍ଥୀ ଅଛନ୍ତି ସେ ଅଞ୍ଚଳରେ ଯେତେବେଳେ ପ୍ରଚାର କରୁଛନ୍ତି ସେତେବେଳେ ଦେଖାଯାଉଛି ଯେ ନିର୍ଦ୍ଧିଷ୍ଟ ସମ୍ପ୍ରଦାୟର ଲୋକମାନେ ତାଙ୍କ ସାଙ୍ଗରେ ବଢ଼ି ଚଢ଼ିକି ଭାଗ ନେଉଛନ୍ତି ଯଦି ଅନ୍ୟ ଉପନିର୍ବାଚନମାନଙ୍କ ତୁଳନାରେ ଧାମନଗରକୁ ଯଦି ଆମେ ଆଲୋଚନା କରିବା ତାହେଲେ ଇଏ ତିନିଟି ଫ୍ୟାକ୍ଟର କେଉଁଠି ନା କେଉଁଠି ସରକାରୀ ଦଳକୁ ଗୋଟିଏ ଆହ୍ୱାନ ଦେଉଛି ଏ ଆହ୍ୱାନକୁ କେତେ ସାମ୍ନା କରି ଆଗକୁ ଯିବ ନଯିବ ତା ସମୟ କହିବ କିନ୍ତୁ ଯେଉଁ ଇଣ୍ଡିକେସନ୍ ଗ୍ରାଉଣ୍ଡରୁ ମିଳୁଛି कोटि ना कोटि बीजेडी को ये तीन इंटा फैक्टर प्रभावित करने लाव देखा जाऊँची भोट गणन्ती हलापौरे इसका नंबर कित्ते हवा जोना पड़ी हो किंतु घोटे संकेत कोटि ना ग्राउंड रे देखा जाऊँची